ଜୟ ଶ୍ରୀ ଜଗନ୍ନାଥ, ଜୟ ମହାପ୍ରଭୁ। ତ ଆଜି ଆମେ ଯାଉଛେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ, ପ୍ରଥମ ତୀର୍ଥ ମାର୍କଣ୍ଡେୟ ପୁଷ୍କରିଣୀକୁ, ଯାହାକି ଶ୍ରୀମନ୍ଦିରର ବାୟୁ କୋଣରେ ବା ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ। ଏହା ଶ୍ରୀମନ୍ଦିର ଠାରୁ ପ୍ରାୟ 400 ମିଟର ଦୂରରେ ଅବସ୍ଥିତ। ଏଠାକୁ ଯିବାକୁ ହେଲେ ଆମେ ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱବର୍ତ୍ତୀ ରାସ୍ତାରେ ଯିବା। ଏହି ଉତ୍ତର ପାର୍ଶ୍ୱବର୍ତ୍ତୀ ରାସ୍ତାର ଶେଷ ଦେଶରେ ବା ସମାପ୍ତି ଯେଉଁ ସ୍ଥାନ ରହିଛି, ସେଇଠାରେ ଏକ ପାଣି ଟାଙ୍କି ଅବସ୍ଥିତ, ଯାହାକି ପ୍ରାଚୀନ ଅଟେ। ପ୍ରାଚୀନ ମାନେ ବ୍ରିଟିଶ ଅମଳର ଅଟେ। ଏହି ଯେଉଁ ପାଣି ଟାଙ୍କି ଦେଖୁଛନ୍ତି, ଏହା ବ୍ରିଟିଶ ଅମଳର ପାଣି ଟାଙ୍କି, ଯାହାକି କାଞ୍ଚି ଅଭିଯାନ ଏଥିରେ ଚିତ୍ରିତ ହେଇଛି। ଏହି ପାଣି ଟାଙ୍କିରୁ ଡାହାଣ ପାର୍ଶ୍ୱରେ ଆମକୁ ଯିବାକୁ ପଡ଼ିବ ମାର୍କଣ୍ଡେୟ ପୁଷ୍କରିଣୀକୁ ଯିବାକୁ ହେଲେ। ଏହି ମାର୍କଣ୍ଡେୟ ପୁଷ୍କରିଣୀର ତଟଦେଶରେ ଅବସ୍ଥାନ କରିଛନ୍ତି ପ୍ରଭୁ ମାର୍କଣ୍ଡେଶ୍ୱର ମହାଦେବ। ପ୍ରଭୁ ମାର୍କଣ୍ଡେଶ୍ୱର ଏବଂ ମାର୍କଣ୍ଡେୟ ପୁଷ୍କରିଣୀ, ଏହି ଦୁଇଟି ନାମ ଯଥାକ୍ରମେ ଋଷି ମାର୍କଣ୍ଡେୟଙ୍କ ନାମ ଅନୁସାରେ ହୋଇଅଛି। ଏବଂ ଏହି ମାର୍କଣ୍ଡେୟ ପୁଷ୍କରିଣୀ ଚତୁରାଶ୍ରମ ମଧ୍ୟରୁ ଏକ ଆଶ୍ରମ ଅଟେ, ଯେଉଁଟାକୁ କି ସୁଦର୍ଶନ ମହାପ୍ରଭୁ ଏବଂ ବାଡ଼ି ନୃସିଂହ ମହାପ୍ରଭୁ ଆସିଥାନ୍ତି ଚତୁରାଶ୍ରମ ବିଜେ ନୀତି ସମାପନ ପାଇଁ। ଏଇଠାରେ ମହାପ୍ରଭୁଙ୍କର ଅନେକ ନୀତି ସମାପିତ ହୋଇଥାଏ, ଯେପରି ଚତୁରାଶ୍ରମ ବିଜେ, ଋଷି ପଞ୍ଚମୀ, କାଳିଆ ଦୋଳ ନୀତି ଇତ୍ୟାଦି। ଏହି ପୁଷ୍କରିଣୀ ଅତ୍ୟନ୍ତ ପ୍ରାଚୀନତମ ପୁଷ୍କରିଣୀ ଅଟେ ଏବଂ ଏହି ପୁଷ୍କରିଣୀ ତଟଦେଶରେ ଅବସ୍ଥାନ କରିଛନ୍ତି ପ୍ରଭୁ ମାର୍କଣ୍ଡେଶ୍ୱର ଏବଂ ସପ୍ତମାତୃକା। ଏହି ପୁଷ୍କରିଣୀ ତଟଦେଶରେ ଏକ ବିଶାଳକାୟ ମହାଦେବଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଏଇଠି ଦେଖନ୍ତୁ ଏହି ପୁଷ୍କରିଣୀ। ଏହି ପୁଷ୍କରିଣୀରେ ମହାପ୍ରଭୁଙ୍କର କାଳିଆ ଦୋଳ ନୀତି ସମାପ୍ତ ହୋଇଥାଏ। ଏଇଠାରେ ପାଣି ଅତ୍ୟନ୍ତ ପରିଷ୍କାର ଅଛି, କାଚ କେନ୍ଦୁ ଭଳି ପାଣି ହୋଇଅଛି ଏହି ପାଣି। ଏଠି ଦେଖନ୍ତୁ, ଏହାର ତଟଦେଶରେ ଅବସ୍ଥାନ କରିଛନ୍ତି ପ୍ରଭୁ ମାର୍କଣ୍ଡେଶ୍ୱର ମହାଦେବ। ଏହା ହେଉଛି ପ୍ରଭୁ ମଦନ ମୋହନ ଏଇଠାରେ ବିଜେ କରନ୍ତି, ଯିଏକି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ଏଇଟାକୁ ପ୍ରଭୁ ମଦନ ମୋହନ କାଳିଆ ଦୋଳ ନୀତି ସମାପନ କରିବା ପାଇଁ ଆସିଥାନ୍ତି। ଏହିଠାରେ ମହାପ୍ରଭୁଙ୍କର କାଳିଆ ଦୋଳ ନୀତି ସମାପିତ ହୋଇଥାଏ। ଏ ହେଉଛି ପ୍ରଭୁ ମାର୍କଣ୍ଡେଶ୍ୱରଙ୍କ ମନ୍ଦିର, ଯାହାକି ଏକ ଗଙ୍ଗବଂଶୀୟ ସ୍ଥାପତ୍ୟ କଳାର ମନ୍ଦିର। ଇଏ ହେଲେ ମାର୍ଚାର ମହାବୀର, ଯାହାକି ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର ପରିସରରେ ଅବସ୍ଥାନ କରିଛନ୍ତି। ଏହିଭଳି ମାର୍ଚାର ମହାବୀର ଆପଣଙ୍କୁ ମାର୍କଣ୍ଡେଶ୍ୱର ପୁଷ୍କରିଣୀ ଏବଂ ଶ୍ରୀମନ୍ଦିରରେ ଦେଖିବାକୁ ମିଳିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ, ଜୟ ମହାବାହୁ।